ଖଣ୍ଡେ କୁହନ୍ତୁ କହ। ମଦ ଖାଇବା ଲୋକର ରୂପ ଜଣା ପଡ଼ିଯାଉଛି। ସେଇଟା ମଦ କହୁନାହାନ୍ତି, ବିୟର କହୁଛନ୍ତି। ହାଲକୁଲେକ୍ସ ଏନର୍ଜି ନାହିଁ, ବିୟର ପିଲେ ତାକତ ଆସେ। ସେଇଟା ମଦ ନାହିଁ। କାହିଁକି ପୋଡ଼ି ଦେଉଛି, ଆଁ କାହିଁକି ପୋଡ଼ି ଦେଉଛି। ସେଇଟା ଆଉ ଗୋଟେ ମଦ, ଏଇଟା ଏନର୍ଜି ଡ୍ରିଙ୍କ। ତଣ୍ଡରା ପିଉନଥିଲା। ହଁ ନାଇଁ ମାଡ଼ୁଆଟା ସିନା ହଁ ମଦ ପାଣିରେ ଦାଖ ନାହିଁ। ନାଶ ଖାଉଥାଏ, ହଁ ଆଉ କ'ଣ ଖାଉଥାଏ? ଆଉ କିଛି ନାହିଁ, ଆଉ କିଛି ନାହିଁ। ନାଶ ଖାଉଥାଏ, ଆଉ ପାଣିରେ ଦାଖ ନାହିଁ। ଆଉ ତୋ ଶାଶୁର ଆଇଲା ବେଳକୁ କ'ଣ ଧରି ଯାଇଥିଲୁ? ତୋ ଶାଶୁର ଆଇଲା ବେଳକୁ କ'ଣ ଧରି ଯାଇଥିଲୁ? ତୋ ଶାଶୁର ଆଇଲା ବେଳକୁ କ'ଣ ଧରି ଯାଇଥିଲ? ଘରେ ଯାଇଥିଲି। ହଁ ବେଲେ କିସ ଆଣିଥିଲି, ଏବେ କିଁ ଧରି ଯାଉଛୁ? ଧୁବୁଜା ସକାଳ ସବୁ। ଟାକା ଆଣିଥିଲି, ହଁ ମଜା ଆଣିଥିଲି, ବୁଜା ଆଉ କ'ଣ ଆଣିଥିଲୁ? ପଇସା ତାଟିଆ, ଆଉ କଡ଼ା ପୁଟିଆ। କେତେ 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 କିଲୋ ସୁନା ଧରି ଯାଇଥିଲୁ? କେତେ କିଲୋ? ହଁ ଯେତିକି ମୋର ବାପା ଥିଲା ସେତିକି। ବେଲେ ତୋର ମାଇପଡ଼ା ଆଣିଲେ ତ ତୁଳା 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 ଭଇଁକିରି ଘଷିକି ଆଣିବା ଆଉ। ମୋ ମାଗିନା ଆଣୁ ନା ଆଣୁ। ତୁଳା ତୁଳା ହେଲେ ଏ ତୋ ଶାଶୁର ମୋର ଟିକେ ଡାବା ଧରି ଯାଇଛନ୍ତି। लास्ट पार्टी भी आने में आने जल्दी पैसे मास्टर भागो ना वे आले ଡାବା ହଁ 10 ଟଙ୍କା। ହଁ ତୋ ବାପା ଦେଇଥିଲା କେବେ? କେତେ? ହଁ 50 ଟଙ୍କା ଗୋଟେ ଗୋଟେ। 10 ଆଉ କ'ଣ? ହଁ ହଉ ଏଇଟା ତ ମଧୁଡ଼ା। ଡାବାଟା ଆଣିଥିଲେ, ଏ ସାଙ୍ଗ ଡାବାଟା ଆଣିଥିଲେ। ଝାଙ୍କି ଦବ ଦେଖେ, ଝାଙ୍କି ଦବ। किस बासना आवला तो दे ବସି ମଦ ବସିରେ। मत ना ଆଉ କ'ଣ କହୁନ? ଆଗେ ପଞ୍ଚାୟତରେ ଚାଉଳ ମିଳିବା ନ ମିଳିବାର, ଆଗେ ପଞ୍ଚାୟତ ଚାଉଳ ମିଳିବାର। ହଁ ଆଉ କିଏ ଖାଉଥିଲ? କ'ଣ ଖାଉଥିଲ? ଆଉ ପନିପରିବା? ହଁ ହଁ ଆଗେ ଇଏ ପରିବା ମିଳୁଥିଲା। କା ଭୋଜି ଗଲେ ବାଙ୍ଗଣ ମୁଣ୍ଡି ଧରି ଆଇବାର ପରା। କଳମ ଶାଗ, ଶାଗ, ମଧୁରା ଶାଗ, जिब्बन रे बे ଚାଲda ଶାଗ ସବୁ ଆଣିକିରି ଖାଇବାରେ ବାପା। ଆଉ କିସ ଆଉ ଆଣିକିରି ଯାଉ ହାଣ୍ଡେ ହାଣ୍ଡେ ଯାଉ, କଂସା କଂସା ଭାତ ଯାଉ ରାନ୍ଧିକିରି ଖାଇବାର। ଏବେ ଆଉ ସେଟା ଅଛି ନାଇଁରେ ବାପା। ହେଲେ ଆପଣ କ'ଣ ଦୁର୍ଗା ପୂଜା ମିଶେଇ ଦେଉଛନ୍ତି? ହଁ ହଁ